ରାଜ୍ୟ ସରକାରଙ୍କ ବିଭିନ୍ନ ୱାର୍କସ ଡିପାର୍ଟମେଣ୍ଟରେ ବ୍ୟାପକ ଦୁର୍ନୀତି ଓ ପିସି କାରବାର ଆଶାତୀତ ବୃଦ୍ଧି ପାଇଥିବା ଅଭିଯୋଗରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସମଗ୍ର ରାଜ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ କ୍ଷୁଦ୍ର ଜଳସେଚନ ବା ଏମ୍ଆଇ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା। ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ସିକନ୍ଦର ଅଲିଙ୍କ ନେତୃତ୍ୱରେ ବିଜେପିର ଶତାଧିକ ଯୁବକର୍ମୀ ଏକ ଶୋଭାଯାତ୍ରାରେ ଆସି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଏବଂ ରେମଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇ 19 ବର୍ଷର ଶାସନ କାଳରେ ବିଜେଡି ସରକାର ଯୁବଗୋଷ୍ଠୀଙ୍କୁ ଭୂଆଁ ବୋଲାଇ ଚାଲିଛନ୍ତି ବୋଲି ଆରୋପ କରିଥିଲେ। ବିଭିନ୍ନ ୱାର୍କସ ଡିପାର୍ଟମେଣ୍ଟରେ କୋଟି କୋଟି ଟଙ୍କାର କାର୍ଯ୍ୟାଦେଶ ବିନା ଟେଣ୍ଡରରେ ବିଜେଡି କର୍ମୀଙ୍କୁ ପ୍ରଦାନ କରାଯାଉଥିବା ବେଳେ ବିଭାଗଗୁଡ଼ିକରେ ମାତ୍ରାଧିକ ପିସି କାରବାର ଚାଲିଛି ବୋଲି ସେମାନେ ଆରୋପ କରିଥିଲେ। ନବୀନ ସରକାରଙ୍କ ପିସି ସଂସ୍କୃତିକୁ ଆଗାମୀ ନିର୍ବାଚନରେ ଯୁବଗୋଷ୍ଠୀ ଉଚିତ ଜବାବ ଦେବେ ବୋଲି ବିଜେପି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ବିଭକ୍ତ କରି ସିଧାସଳଖ ବିନା ଟେଣ୍ଡର ମାଧ୍ୟମରେ ଆପଣ ଏମ୍ଏଲ୍ଏ ଏମ୍ପି ମାନଙ୍କର ରେକମେଣ୍ଡେସନ ଠିକାଦାର ମାନଙ୍କୁ ଦାବି କରୁଛୁ। ଓଡ଼ିଆ ଯୁବକ ମାନେ ହକର ଲଢେଇରେ ଆଜି ବାଲେଶ୍ୱର ଜିଲ୍ଲାରେ ଆମେ ଏକାଠି ହେଇଛୁ ଏବଂ ଦାବି କରୁଛୁ ନବୀନ ବାବୁ 5 ଲକ୍ଷ ଟଙ୍କାର ଯେ ଉନ୍ନତି ଯୋଜନା ମାଧ୍ୟମରେ କେ ଟୁ ଯୋଜନା ମାଧ୍ୟମରେ ସିଧାସଳଖ ସୁପାରିଶ ଟେଣ୍ଡର ନ କରି ସୁପାରିଶ ଏମ୍ଏଲ୍ଏ ଏମ୍ପି ମାନଙ୍କୁ ଦେଉଛୁ। ତାଙ୍କୁ ବନ୍ଦ କରିକି ଓଡ଼ିଶା ରାଜକୋଷ ଯେ 10,000 କୋଟି ଟଙ୍କାର ଯୋଉ ଲୁଟିବା ପ୍ରୟାସ କରୁଛୁ କଳାବାଟ କରି ଖସିକି ନିଜ ଧନ୍ଦେ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେତାମାନଙ୍କୁ ଆଜି ଠିକାଦାରୀ କରି ନିର୍ବାଚନ ମଣ୍ଡଳୀ ପାଳ ବ୍ୟକ୍ତିଙ୍କ ତାକୁ ବନ୍ଦ କରି ସିଧାସଳଖ ଏବେ ଓଡ଼ିଆ ଯୁବକ ମାନଙ୍କୁ ଠିକାଦାରୀ କଣ୍ଟ୍ରାକ୍ଟ ଦିଆଯାଉ। ଯୁବମୋର୍ଚ୍ଚା ନଗର ସଭାପତି ଧୀରଜ ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ବିଜେପି ଉପସଭାପତି ପର୍ଶୁରାମ ବେହେରା ଏବଂ ଗଙ୍ଗାଧର ରାଉତ, ବରିଷ୍ଠ ନେତା ଶୁଭଙ୍କର ମହାପାତ୍ର, ସଦର ବ୍ଲକ ସଭାପତି ରବିନାରାୟଣ ମହାପାତ୍ର, ପୂର୍ବତନ କାଉନ୍ସିଲର ଚିତ୍ତରଞ୍ଜନ ପଣ୍ଡା, ମନୀଷା ବେହେରା, ମହୁଆ ପ୍ରଧାନ, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର ଓ ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ ପ୍ରମୁଖ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଆମର ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ବିକାଶ ପାଢ଼ୀ, ମୋର୍ଚ୍ଚାର ସମ୍ପାଦକ ବିସ୍ମିତ ଦାସ, ପିଣ୍ଟୁ ପୋଦାର, ଶ୍ରିୟା ଦାସ, ରୁଦ୍ରସିଂ ରାଉଳ, ମନ୍ମୟ ଦାସ, ବିଜନ ମହାରଣା, ନିତିନ ଦାସ, ଅରୂପ ଜେନା, ଅବିନାଶ ସେଠୀ, ସୁଧାକର ସାହୁ, ପ୍ରକାଶ ବେହେରା, ଏସ୍କେ ସାବିତ, ରଶ୍ମିରଞ୍ଜନ ଜେନା, ଦିଲୀପ ଦାସ, ପବନ କମିଳା, ଗୌତମ ଦାସ, ରବୀନ୍ଦ୍ର ମାନ୍ନା ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।